ନମସ୍କାର ଦର୍ଶକ, ଜି ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାମ ଦାସ। ବନ୍ଧୁଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମୂହ ଛୁଟିରେ ରହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ବନ୍ଧୁଗାଁ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବିକୁ ନେଇ ଆଜକୁ ତିନି ଦିନ ହେଉଛି ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟିରେ ରହି ଆନ୍ଦୋଳନ କରି ଗଣଧାରଣା ଦେଇଛନ୍ତି। ବନ୍ଧୁଗାଁ ବ୍ଲକର 285 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ରହି ଗଣଧାରଣାରେ ବସି ରହିଥିବାରୁ 109ରୁ ଉର୍ଦ୍ଧ ସ୍କୁଲରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏହା ଯୋଗୁଁ ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଶିକ୍ଷା ଓ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି। 6 ବର୍ଷ ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, ବେତନ ବୃଦ୍ଧି ସହ ପଦୋନ୍ନତି ସୁଯୋଗ, ନ୍ୟାସନାଲ ଇନକ୍ରିମେଣ୍ଟ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ଉଚ୍ଛେଦ କରି ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା କରିବା ଦାବିକୁ ନେଇ ଗଣଧାରଣା ଦିଆଯାଇଥିଲା। ନିର୍ଦ୍ଦେଶ କ୍ରମେ ଏହି 13 ତାରିଖରୁ ଆମେ ସମସ୍ତେ ଓଡ଼ିଶାର ସମୂହ ଶିକ୍ଷକ ବର୍ଗ ସାମୂହିକ ଛୁଟିରେ ଆମେ ରହିଅଛୁ। ଆମେ ତିନି ଦଫା ଦାବି ନେଇ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହୋଇଛୁ। ଆମର ଯେଉଁ ମୁଖ୍ୟ ତିନି ଦାବି ରହିଲା, ସେଥିମଧ୍ୟରୁ ପ୍ରଥମ ଦାବି ହେଉଛି ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ଠିକା ପ୍ରଥା ପୁଛେଦ କରାଯାଉ ଏବଂ ତୁରନ୍ତ ଆମର 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ ଏବଂ ଜେଟିମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଆମେ ଏହି ତିନି ଦଫା ଦାବି ନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ଏଇଥିପାଇଁ ସରକାର ଆମର ଗୁହାରି ଶୁଣନ୍ତୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ଯିଏ ସବୁଠାରୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଗଣା ହେଉଛନ୍ତି, ଆମେ ଏତିକି ଆଶା ରଖୁଛୁ। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିହାଫରେ କହୁଛି, ଆମେ ଏତିକି ତାଙ୍କ ପାଖରେ ଗୁହାରି କରୁଛୁ ଏବଂ ଆଶା ରଖୁଛୁ ନିଶ୍ଚିନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିବେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ବୁଝି ଆମ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ। ଶିକ୍ଷକ ଏକତା ଆଜି ଏହି ଗଣଧାରଣାରେ ଏନ୍ପିଏସ୍ର 161 ଜଣ ଓ ଜେଡିର 46 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ରହିଥିବା ବେଳେ ଓପିଏସ୍ର 78 ଜଣ ଶିକ୍ଷକ ନୈତିକତା ଦୃଷ୍ଟିରୁ ଗଣଧାରଣାରେ ସାମିଲ ହୋଇଛନ୍ତି, କିନ୍ତୁ ଜିଏସ୍ 12 ଜଣ ଓ ଏକ୍ସ କେଡରର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗଣଧାରଣାରେ ଭାଗ ନେଉନଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଠାରୁ ଶୁଣିବାକୁ ମିଳିଛି। ପ୍ରତିଦିନ ଗୁଗୁଲ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହି ଗଣଧାରଣା ଦେଉଥିବା ଶିକ୍ଷକଙ୍କ ତାଲିକା ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଉଥିବା ଜଣାପଡ଼ିଛି। ଆଜି ଜିଲ୍ଲା ଶିକ୍ଷକ ସଂଘ ତରଫରୁ ଜିଲ୍ଲା ଶିକ୍ଷକ ସଭାପତି, ସମ୍ପାଦକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଫେରି ଯାଇଛନ୍ତି। ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ମନୋଜ କୁମାର ବାଗ, ଉପସଭାପତି ମୁରଲୀଧର ସାହୁ, ଉଦିତ ନାରାୟଣ ରାଜମଲା, କେ ପ୍ରତାପ କୁମାର, ବାସୁଦେବ ଦେବରପିଲ୍ଲି, ଏସ୍ ସାମନ୍ତରା ଓ ସନ୍ନ୍ୟାସୀ ଦେବରପିଲ୍ଲି ପ୍ରମୁଖ ସମେତ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଯେଉଁମାନେ ସମୂହ ଛୁଟି ରହୁଛନ୍ତି ସେମାନଙ୍କୁ ଲିଷ୍ଟ ନେବା ପାଇଁ ବିଏମ୍ଙ୍କୁ ଏଇଟା କରିଛନ୍ତି, ଆପଣ ସେଥିପାଇଁ କ'ଣ? ସରକାର ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ, କିନ୍ତୁ ସରକାର ତାଙ୍କ ମାଧ୍ୟମରେ କିଏ ରହିଲେ କିଏ ନ ରହିଲେ ଏଇଟା ସ୍ୱାଭାବିକ ଜିନିଷ। ଗଭର୍ଣ୍ଣମେଣ୍ଟ ଚାଲିଛି, ସ୍କୁଲ ବି ବନ୍ଦ ଅଛି, ସେ ନେବେ ନେଲେ ଆମେ ମାନେ ଡରିବାର ନାହିଁ। ଆମେ ଭାଇ ଲିଭ୍ରେ ଅଛୁ, ସରକାର ଆମର ନାଲି ଆଗ ଦେଖେଇଲେ କ'ଣ ହବ? ଆମେ ବର୍ତ୍ତମାନ ଲିଭ୍ରେ ଅଛୁ, ଆମର ବି ଲିଭ୍ ଅଛି, ଆମେ ରହିବାର ତାକତ ଅଛି। ତେଣୁକରି ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ ଆମର ଅସୁବିଧା, ସେ ଯଦି ବୁଝିଥାନ୍ତେ ଆମେ ଏଠି କାହିଁ ବସିଥାନ୍ତୁ? ତେଣୁକରି ତାଙ୍କୁ ଯଦି କିଛି ଅସୁବିଧା ହୁଏ ଭଲ ମନ୍ଦ ସେଥିପାଇଁ ସରକାର ଦାୟୀ ରହିବେ। ବନ୍ଧୁଗାରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜି ଟିଭି ଭାରତ ଓଡ଼ିଆ।